26 ଡିସେମ୍ବର 2000 ଦିନ ପରି ଲୋକମାନେ ନିଜ ନିଜର କାମରେ ବ୍ୟସ୍ତ ରହୁଥିଲେ। ସବୁଦିନ ଭଳି ସମୁଦ୍ର କୂଳରେ ବୁଲିବା ପାଇଁ ଆସିଥିବା କିଛି ଲୋକ, କିଛି ମାଛ ଧରାଳିମାନେ କିଛି ଅଜବ ଜିନିଷ ଦେଖିଲେ। ହଠାତ୍ ସମୁଦ୍ର ପାଣି ପଛକୁ ଯାଉଛି। ସବୁ ଲୋକ ଜାଣିନଥିଲେ ଯେ ଏମାନଙ୍କ ସାଙ୍ଗରେ କ'ଣ ହେବାକୁ ଯାଉଛି। ଠିକ୍ 150 ମିନିଟ୍ ପୂର୍ବରୁ ଇଣ୍ଡିଆରେ ଥିବା ସୁମାଟ୍ରା, ଥାଇଲାଣ୍ଡରେ ଥିବା କିଛି ଦୂରରେ 9.13 ମ୍ୟାଗ୍ନିଟ୍ୟୁଡ୍ ବହୁତ ଭୟାନକ ଭୂମିକମ୍ପ ଆସିଲା, ଯାହାର ପାୱାର ହିରୋସୀମାରେ ପଡ଼ିଥିବା ବମ୍ ଠାରୁ ମଧ୍ୟ 29 ଗୁଣା ଅଧିକ। ଏହି ଦିନ ଭାରତ ସହିତ ବହୁତ ଦେଶରେ ମଧ୍ୟ ହଲଚଲ ହେଇଥିଲା। 26 ଡିସେମ୍ବର, ଯାହାକୁ ବକ୍ସିଂ ଡେ ବୋଲି କୁହାଯାଏ, ଏହି ଦିନ ତାରିଖ ମଣିଷର ସବୁଠୁ ଭୟାନକ ତାରିଖ ବୋଲି କୁହାଯାଏ। ଏହିଭଳି ଭାରତ ସହିତ 13 ଦେଶରେ ମଧ୍ୟ ପ୍ରଥମ ଥର ଶୁଣିଥିଲା ସୁନାମି। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସୁନାମି ରିଲେଟେଡ୍ କିଛି ଡିଟେଲ୍ସ ଜାଣିନେବା। ସବୁଠାରୁ ପ୍ରଥମେ ସୁନାମି ଶବ୍ଦ ଆସିଲା କେଉଁ? ଏହା ଜାପାନିଜ ଶବ୍ଦ, ଯେଉଁଟାକି ଦୁଇଟି ଶବ୍ଦକୁ ମିଶାଇ ବନାଯାଇଛି, ସୁ ଆଉ ନାମି। ସୁର ମାନେ ହେଉଛି କୂଳ ବା ତଟ ଏବଂ ନାମିର ଅର୍ଥ ହେଉଛି ଲହରୀ। କ'ଣ ଆପଣମାନେ ଜାଣନ୍ତି କି ହିଷ୍ଟୋରିକାଲ ରେକର୍ଡ ଅନୁଯାୟୀ ଦୁନିଆରେ ସବୁଠାରୁ ଅଧିକ ସୁନାମି ଦାୟୁ କେଉଁ ଦେଶ? ଆସନ୍ତୁ ଜାଣିବା। ଫିଲିପିନ୍ସ 5%, ୟୁନାଇଟେଡ୍ 10%, ଚୀନ 10%, ଇଣ୍ଡୋନେସିଆ 15%, ସବୁଠୁ ଅଧିକ 20% ଜାପାନରେ। ଏବେ ଜାଣିବା ସୁନାମି ହେଉଛି କିପରି। କେତେଟା କାରଣ ଅଛି ସୁନାମି ଗଠନ ହେବା ପାଇଁ। ତଥାପି ସେଗୁଡ଼ିକ ମଧ୍ୟରୁ ସବୁଠାରୁ ଚାରୋଟି କାରଣ ହେଉଛି ମେଟ୍ରିଓଏଡ୍ ଓସିଆନରେ ପଡ଼ିବା, ଭୋଲକାନିକ ଇରୁପ୍ସନ୍, ଲ୍ୟାଣ୍ଡସ୍ଲାଇଡ୍, ପୁଣି ସମୁଦ୍ରରେ ହେଉଥିବା ଅଣ୍ଡର ୱାଟର ଅର୍ଥକ୍ୱିକ୍। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଆପଣ ସମୁଦ୍ର ମଧ୍ୟରେ ଗୋଟିଏ ଜାହାଜରେ ଯାଉଥିବା ମଧ୍ୟରେ ସୁନାମି ଗଠନ ହେଲା, ତାହେଲେ ଆପଣ ଜାହାଜ ସାଙ୍ଗରେ କ'ଣ ହେବ? ଉତ୍ତର, କିଛି ବି ହେବ ନାହିଁ। ସୁନାମି ଲହରୀ ଆପଣଙ୍କ ଜାହାଜ ତଳେ ପଳେଇବ, ଆପଣମାନଙ୍କୁ କିଛି ବି ଜଣାପଡ଼ିବ ନାହିଁ। ଯଦି ବି ଆପଣ ଜାହାଜ ସମୁଦ୍ର କୂଳରେ ଅଛି, ନର୍ମାଲ ଲହରୀ ଏବଂ ସୁନାମି ଲହରୀ ଜାଣିବା ବହୁତ କଷ୍ଟସାଧ୍ୟ। ଏହାକୁ ମାପିବା ପାଇଁ ସୁନାମି ଡିଟେକ୍ଟେଡ୍ ସିଷ୍ଟମର ଆବଶ୍ୟକ ପଡ଼ିବ। ଆଜି ପର୍ଯ୍ୟନ୍ତ ଦୁନିଆରେ ଏହି ସିଷ୍ଟମ ଅଛି, ଯାହାକୁ ଡାର୍ଟ କୁହାଯାଏ। ଏହି ବିଷୟରେ ଭିଡ଼ିଓରେ ଆଗକୁ ଜାଣିବା। ଜାହାଜରେ ସୁନାମି ଆସିବା ଆମକୁ ଜଣାପଡ଼ିବ କି? ଏଇଟା କେମିତି? ଏହା ଲହରୀ ମାପ 2000 କିଲୋମିଟର ପର୍ଯ୍ୟନ୍ତ ଖେଳେଇ ହୋଇଯାଇଥାଏ। ଏହା ଉଚ୍ଚତା ମଧ୍ୟ 1 ମିଟର ବା ତାଠୁ କମ୍ ମଧ୍ୟ ହୋଇଥାଏ। କିନ୍ତୁ ଏହି 1 ମିଟର ସୁନାମି କୂଳ ପର୍ଯ୍ୟନ୍ତ ପହଞ୍ଚିଲେ ଏହା ଭୟାନକ ହୋଇଯାଏ, ବିନାଶର କାରଣ ହୁଏ। ଯଦି ଏହା ଲହରୀ ଗଭୀର ପାଣିରେ ସ୍ଲୋ ୱାଟରରୁ ଆସି କଣ୍ଟିନେଣ୍ଟାଲ ସେଲ୍ଫରେ ବାଜି କମ୍ ସ୍ପିଡ୍ ହୋଇଯାଏ, ତାହାକୁ ସ୍ୱେଲିଂ କୁହାଯାଏ। କିନ୍ତୁ ଏହା ଗତି ଧୀର ହୋଇଯାଏ, କିନ୍ତୁ ଏନର୍ଜି ଧୀର ହୁଏ ନାହିଁ। ସାଙ୍ଗରେ ଏ କଣ୍ଟିନେଣ୍ଟାଲ ସେଲ୍ଫ କାରଣରୁ ୱେଲ୍ ଏନ୍ ମଧ୍ୟ ପାଖକୁ ଆସେ। ଏହା ମଧ୍ୟରେ ସୁନାମି ଉଚ୍ଚତା 1 ମିଟରରୁ ବଢ଼ି 30 ମିଟର ହୋଇଯାଏ। ଉଚ୍ଚତାର ମନେ ପଡ଼ିଲା, 9 ଜୁଲାଇ 1958 ଲିଟୁଆ ବେ ବହୁତ ଭୟାନକ 7.1 ମ୍ୟାଗ୍ନିଟ୍ୟୁଡ୍, ଯାହା କାରଣରୁ 40 40 ମିଲିୟନ କ୍ୟୁବି ଲେନ୍ଥ ଲାଇନ୍ କରି ସମୁଦ୍ରରେ ପଡ଼ିଲା ଏବଂ ଏହାପରେ ଦୁନିଆର ସବୁଠାରୁ ଲମ୍ବା ସୁନାମି ଆସିଲା। ଏହାର ଲମ୍ବା ଏହି ଆନିମେସନରୁ ଜାଣିପାରିବେ। ଏବେ ଆମର ମେନ୍ ଟପିକକୁ ଆସିବା। ତାମିଲନାଡୁରେ 26 ଡିସେମ୍ବର 2 ସୁନାମି ଆସିବ ଠିକ୍ 150 ମିନିଟ୍ ପୂର୍ବରୁ ଇଣ୍ଡିଆ ଓସିଆନରେ ଲୋକେଟେଡ୍ ସୁମତ୍ରା ଆଇଲ୍ୟାଣ୍ଡରେ ନର୍ଥ ୱେଷ୍ଟରେ କିଛି ଦୂରରେ 9.1 9.3 ମଧ୍ୟରେ ମ୍ୟାଗ୍ନିଟ୍ୟୁଡ୍ ବାଲା ଏକ ଭୟାନକ, ଯାହା କାରଣରୁ ଇଣ୍ଡିଆ ପ୍ଲେଟ୍ ବର୍ମା ପ୍ଲେଟ୍ ତଳକୁ ଆସିଗଲା। ଏହା କାରଣରୁ ସି ଲେବଲ ବହୁତ ବଡ଼ ଉପର ତଳକୁ ହେଇଗଲା। ପୁଣି ଏଇଠାରୁ ଆରମ୍ଭ ହେଲା ଭୟାନକ ସୁନାମି। ଲକ୍ଷ ଲକ୍ଷ ଲୋକ ଜୀବନ ନେଲା ଭଳି ଲକ୍ଷ ଲକ୍ଷ ବାସସ୍ଥାନ ଛଡ଼ାଇ ନେଇଥିବା ହଜାର ହଜାର ଲୋକଙ୍କୁ ହଜାଇ ଦେଇଥିଲା ସୁନାମି। ଯେମିତି ମୁଁ କହୁଥିଲି କି ସୁନାମି ଟୋଟାଲ 14 ଦେଶରେ ହୋଇଥିଲା, ଯେଉଁଗୁଡ଼ିକ ହେଲା ଇଣ୍ଡୋନେସିଆ, ଶ୍ରୀଲଙ୍କା, ଇଣ୍ଡିଆ, ଥାଇଲାଣ୍ଡ, ମାଲଦ୍ୱୀପ, ମାଲେସିଆ, ମିଆଁମାର, ସୋମାଲିଆ, ଟାଞ୍ଜାଜିଆ, ବାଂଲାଦେଶ, କେନିଆ, ମରିସିୟସ୍, ମାଡାଗାସ୍କାର। ଏହି ସବୁ ଦେଶରେ ଡାଟା ମିଶାଇଲେ ଏହି ସୁନାମି 1,84,167 ଲୋକଙ୍କ ଜୀବନ ନେଲା। ଇଏ ଏହି ଲୋକ ଥିଲେ ଯାହାର ବଡି ମିଳିଲା। ଏମିତି କହିବାର କାରଣ ହେଉଛି 43,789 ଲୋକଙ୍କୁ ହଜି ଯାଇଥିବାର ଦର୍ଶାଗଲା। କାରଣ ଆଜି ପର୍ଯ୍ୟନ୍ତ ନା କେହି ଲୋକଙ୍କ ବଡି ମିଳିଲା, ନା ଲୋକମାନଙ୍କ ବିଷୟରେ କେହି ଜାଣିପାରିଲେ, କିଛି ବି ଜଣାପଡ଼ିଲା ନାହିଁ। କିନ୍ତୁ ଏମିତି କୁହାଯାଏ କି ଏହି ଲୋକମାନଙ୍କୁ ସମୁଦ୍ର ସାଙ୍ଗରେ ନେଇଗଲା। ଶୁଣିବାକୁ ମିଳେ ପ୍ରାୟ 17,000 ଲୋକ ବାସସ୍ଥାନ ହରାଇଲେ। ଏହି ସବୁ ଶୁଣିବା ସାମାନ୍ୟ ଲାଗୁଥିବ, କିନ୍ତୁ ସତରେ ଏହା ଦୁଃଖ ଯିଏ ଭୋଗିଛି ସେ ଜାଣିଛି। ଏହା ଥିଲା ଦେଶର ଡାଟା। ସବୁଠାରୁ ଭୋଗିଥିବା ଦେଶ ଥାଇଲାଣ୍ଡ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ଇଣ୍ଡିଆ। କାହିଁକି ନା ଏହି ସବୁ ଦେଶରେ ସବୁଠାରୁ ଅଧିକ ଲୋକ ଜୀବନ ଯାଇଥିଲା। କନଫର୍ମ ଡାଟା ଅନୁଯାୟୀ ଥାଇଲାଣ୍ଡରେ 5395, ଇଣ୍ଡିଆରେ 12,405, ଶ୍ରୀଲଙ୍କାରେ 35,322 ଆଉ ସବୁଠାରୁ ଅଧିକ ଇଣ୍ଡୋନେସିଆରେ 1,30,737 ଲୋକଙ୍କ ଜୀବନ ଗଲା। ଯଦି ଖାଲି ଭାରତ କଥା କହିବା, ପୁଦୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବର, ଥାଇଲାଣ୍ଡ, ତାମିଲନାଡୁରେ ସୁନାମିର ସବୁଠାରୁ ଅଧିକ ଲୋକଙ୍କ ଜୀବନ ନେଲା। ଏହି ଦିନଠାରୁ ଦୁନିଆରେ ଥିବା ସମସ୍ତ ସରକାର ଆକ୍ସନ ନେବା ଆରମ୍ଭ କଲେ। ଅଲଗା ଅଲଗା ଦେଶରେ ଅଲଗା ଅଲଗା ପଦକ୍ଷେପ ମଧ୍ୟ ନିଆଗଲା। ଜାପାନରେ 400 କିଲୋମିଟର ଲମ୍ବା କାନ୍ଥ କାନ୍ଥ ବନାଯାଇଛି, ଯାହାର ଉଚ୍ଚତା ଗୋଟିଏ ତାଲାରୁ ଆରମ୍ଭ କରି କିଛି ସ୍ଥାନରେ ଚାରି ତାଲା ପର୍ଯ୍ୟନ୍ତ ଅଛି। ଏହାକୁ ବନାଇବା ପାଇଁ ଜାପାନକୁ $6.8 billion ପଡ଼ିଛି। ଭାରତ ପାଖରେ ମଧ୍ୟ ଗୋଟିଏ ଟେକ୍ନୋଲୋଜି ଅଛି, Deep Ocean Assessment and Reporting of the Tsunami, DART କୁହାଯାଏ ସର୍ଟକଟରେ। ଏହାକୁ ଇଣ୍ଡିଆ ଓସିଆନରେ 2007ରେ ଲଗାଯାଇଥିଲା। ଡାର୍ଟ ସିଷ୍ଟମ ସମୁଦ୍ର ତଳେ ଭିପିଆରଏସ୍ ଡିଭାଇସ୍ ରଖାଗଲା, ଯାହାର ନର୍ମାଲ ପ୍ରେସର ସୁନାମିରେ ଆସୁଥିବା ପ୍ରେସରକୁ ସେ ଡିଟେକ୍ଟେଡ କରିବ। ଏହି ଡାଟାକୁ ସିଗ୍ନାଲ ଜରିଆରେ ସମତଳରେ ଥିବା ବିୟୁଓୱାଇ କୁ ପହଞ୍ଚିଥାଏ। ବୟ ଠାରୁ ସାଟେଲାଇଟ କୁ ପହଞ୍ଚେ ଏବଂ ସାଟେଲାଇଟ ରୁ ଏହା ଡାଟା ସେଣ୍ଟରକୁ ପହଞ୍ଚେ। ଭାରତରେ ଟୋଟାଲ ଚାରୋଟି ଭିପିଆରଏସ୍ ଅଛି। ଇଣ୍ଡିଆ ସମୁଦ୍ର ତଳେ ଅଲଗା ଅଲଗା ସ୍ଥାନରେ